जीरो डिफी फाइनान्स होगा कि आरोपी नुआपड़ार कस्टमर नौ जीरो डिफी गाड़ी अलरेडी फाइनान्स पड़ी आप्रुवाल हो जाए नमस्कार दर्शक बंधु मुझू ओडिया टीवी दुनिया गोटे नुआ भिडियो को आपको स्वागत जनाऊँ आज आम आँचाई स्मार्ट सिटी ऑटो डील्स रे जो आपने हैचबैक ठू आरंभ कर सेडान एसयूवी सब सेगमेंट गाड़ी देखापी पाइबे लो बजेट ठू आरंभ कर हाई बजेट सब गाड़ी ये आपरे भेरइटर अच्छी आम सागर स्मार्ट सिटी ऑटो डील्स तरफ प्रभु भाई अच्छा आम सागर आमको सब डिटेल्स गाड़ी कहे भाई नमस्कार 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 भाई जय जगन्नाथ भाई लोकेशन फास्ट भुवनेश्वर पटु आसमर होटेल ग्रीनफील्ड साइड पड़ो हाईटेक मेडिकल जी जो रोड अच्छी पाखे पूरा लोकेशन होटेल ग्रीनफील्ड गुगुल सर्च करदे आपजे आउ हाईटेक मेडिकल जी रोड गुगुल मैपेट हाँ अपडेट हो जाए आज जब आप किसी पाइबार असुविधा होक्रीन आप नंबर आज कंटाक्ट कर पहुँची पारे आउ भाई आज कौन सब गाड़ी भेर देखा मिले गाड़ी आज बहुत लो प्राइस रे गाड़ी अच्छी आकी से लक्ष कोड़े तीस हजार रू गाड़ी आरंभ कर पूरा 8 लाख पर्यटन आप गाड़ी देखिपर भिडियो पूरा आउ भाई भल बजेट आज गाड़ी देखिए गाड़ी बहुत छोट मोर तो स्मल स्टेटमेंट प्राय गाड़ी रुए हैंडसेट भल भी गाड़ी सब रुए आउ जो मानकर कस्टमर अन्य डिमांड भी थाए बड़ गाड़ी रिक्वायरमेंट थी बड़ गाड़ी भी आसे जहाँ बर्तमान अच्छी स्टॉक रे देखिए आ छोटो नहीं बड़ जाए पूरा भल न्यू कलेक्शन आसापी ऑफर भी आम सब मानते सब प्रकार भी ऑफर थाए जमी कौन ऑफर ऑफर एवं बर्तमान अच्छे आम फ्री सर्विसिंग रस हजार पर्यटन कस्टमर मैं आ फोइल रोच हजार टकर फ्री रोच पेट्रोल हो डीजेल हो बाकी ओनरशिप इन्सुरांस फ्री रम तरफ भाई माने गोटे कस्टमर जी किलोमीटर हो दस हजार पर्यटन आप ना आम दस हजार थे ऑयल चेंज कले 10,000 पर्यटन पुणी कस्टमर चेंज कर शोरूम रू ने हाँ ना बेलू दस हजार पर्यटन पूरा सर्विसिंग करके दौ इंजिन ऑयल फिल्टर कूलांट सब नर्माल जमी फ्री सर्विसिंग रुए से करके दौर आम तरफ कस्टमर गोटे जाने बाटर कौन प्रोब्लेम हम ना कस्टमर नहीं आउ कौट चेंज करेंगे कौन कहे कौन करेंगे न करेंगे भूली जाइए पुणी गाड़ी प्रोब्लेम बाहर बुझे तेणुक आम करके अपडेट करके जेहतु दौ आपड़ू ने पूरा आराम से नहीं तो चलेंगे कौन से टाटे खर्च करा ना जहाँ अच्छी आम अपडेट करके रखुच भाई ये गोटे अल्टो 800 अच्छी ह्वैट कलर कौन भाई रही इयर अच्छी एटा रहइबो 2016 रो गाड़ी रहइबो आ फास्ट ओनर रे गाड़ी रहइबो 52,000 किलोमीटर चली छि आ गाड़ी रो जहा छोटो मोटो काम अछि एटा रिसेंटली हला आछि आ अपडेट करै देबी हला जो मान फाइनल करछन एटा 2,45,000 अछि एक्सट्रीम प्राइस 2016 रो 2,45,000 अछि आ परे भी नेगोशिएबल होबो आ 20 रु 25,000 डीपी देले 30,000 भितरे डीपी देले आपण 4-5 वर्ष आराम से लोन भी करेंगे ये गाड़ी पर फंडिंग भल हम भाई प्रोफाइल देखिए प्रोफाइल भल थे हम आज टी कौन हम देखा आडजस्ट कर किसी असुविधा नहीं चमती भाई कैसे इयर पर 4 वर्ष एटा 4-5 वर्ष हम जदि आप 4-5 वर्ष करूँ जदि आप 30,000 भाया डाउन पेमेंट दौरान आपको आस प्राय से ही रही आपको ईएमआई पलैस मंथली आप 4-4.5 हजार टाँग आस ईएमआई मंथली 4 वर्ष कर गोटे नेक्स्ट टाइम पाखे मारुति सुजुकी वैगनर अच्छी लेटेस्ट वर्सन अच्छे कौन र यहाँ वैगनर रोज फास्ट रोज BS6 अच्छी वैगनर ZXI मॉडल अच्छी टॉप एंड मॉडलटा अच्छी न्यू शेप रे गाड़ी अच्छी ये आपजे पूरा आप डिस्प्ले पाइबे डुआल एयर बैग पाइबे गाड़ी आउ प्रोजेक्टर हेडलैम्प पाइबे सब जिन प्राइस के प्राइस अच्छी मात्र रखी रनिंग 25,000 प्राइसींग अच्छी 6,10,000
ଆପରେ ଆପଣ ସେଇ ବିଲୋ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଆପରେ ରିଫାଇନାନ୍ସ କରିବେ। କୋଇ ଇୟର ଏଟା 21 ର 2021 ର ରହିବ, ଫାଷ୍ଟ ଓନର ଗାଡି ରହିବ। 2021 ଲେଟେଷ୍ଟ ଇୟର ଲେଟେଷ୍ଟ ମଡେଲଟା, ଏଟା ନିୟୁ ଭର୍ସନଟା ପୁରା ଇଏ। ୱାରେଣ୍ଟି ଥିବ ତ ଭାଇ କମ୍ପାନୀର? ସବୁ ଜିନିଷ ପାଇବେ ଆପଣ, ୱାରେଣ୍ଟି ହରିକା ସବୁ ଜିନିଷ ପାଇବେ, ଫ୍ରି ସର୍ଭିସିଂ ଜମା ଦୁଇଟା ସରିଛି, ତୃତୀୟ ନମ୍ବର ହେବ। ଆଉ ୱାଗନର ପାଖରେ ନେକ୍ସଟ ଆମ ପାଖରେ ଗୋଟେ i10 ଅଛି ଭାଇ, ଏଇଟା କ'ଣ ରହିବ? ଏଇଟା i10 ରହିବ ଆମର 2012 ରହିବ, ଆସ୍ଥା ମଡ଼େଲ ରହିବ, ଆଉ ସେକେଣ୍ଡ ଓନର ଗାଡ଼ି ରହିବ, ଆଉ ଗାଡ଼ି ତ ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ରହିବ, ଆଉ ବାକି ପ୍ରାଇସିଂ ମାତ୍ର ରଖିଛି ଏଇଟା 195,000 ଅଛି ଆସିଂ ପ୍ରାଇସ୍, ଆପରେ ବି ନେଗୋସିଏବୁଲ କରିକି ଆପଣ ଯାହା କ୍ୟାସ୍ ରିଫାଇନାନ୍ସ ହେଇପାରିବ। ନାଇଁ ରିଫାଇନାନ୍ସ ହେବନି କିଛି ବି, ଓଆର ଗାଡ଼ି ବି ମୋ ପାଖରେ ଅଛି ଫାଇନାନ୍ସ, ଯେଉଁଟା ହେଇପାରିବ ଏଇଟା ହେଇପାରିବନି, ଚେଷ୍ଟା ବି କରିବା ଯଦି ଏଇଟା ବ୍ୟାଙ୍କ ଫାଇନାନ୍ସ ଡାଇରେକ୍ଟଲି ହେବ ବାହାରର ଯେହେତୁ ଅଛି ହେଇପାରେ, ଯଦି ପ୍ରୋଫାଇଲ୍ ଭଲ ରହୁଛି ଆପଣଙ୍କର ତାହେଲେ ଆରାମସେ ହେବ। ନା ଭାଇ ଗାଡ଼ିରେ କାମ କିଛି ନାହିଁ? ନାଇଁ ଗାଡ଼ି ଯାହା ଆସେ ମୋ ପାଖରେ ସବୁ ଜିନିଷ ଅପଡ଼େଟ୍ ଗାଡ଼ି ରୁହେ, ମୁଁ ପୁରା ଆଣିକି ଏକାଥରେ ସର୍ଭିସିଂ ଏକାଥରେ କରିକି ଆଣି ଗାଡ଼ି ଥୋଉଛି, ପୁଣି ନେଲା ବେଳକୁ ପୁଣି ଯେମିତି ମେସିନ୍ ପଲିସ୍ ସହିତ ପୁଣି ଅଏଲ୍ ଚେଞ୍ଜ କରିକି ଯେମିତି କଷ୍ଟମର୍ମାନଙ୍କୁ ଦେବା କଥା ଦେଉଛି। ଟାୟାର କଣ୍ଡିସନ ଭଲ? ଟାୟାର 4 ଏକ ନୂଆ ଅଛି, ରିସେଣ୍ଟଲି ପଡ଼ିଛି, 52,000 କିଲୋମିଟର ଚାଲିଛି, ଟାୟାର ଏବେ ରିସେଣ୍ଟଲି ଚେଞ୍ଜ କରିଛି। ଆଉ ଗୋଟେ ଆମ ପାଖରେ ଡାଟସନ୍ର ଗୋ ଅଛି, ଏଇଟା ଭାଇ କ'ଣ ହେବ? ଏଇଟା ଡାଟସନ୍ ରେଡ଼ିଓ ହେବ, 2021 ଗାଡ଼ି ରହିବ, 2021 ଗାଡ଼ି ସରି ଆମର 20 ରହିବ ଗାଡ଼ି, ଆଉ ଏଇଟା ଆମର ଆସିଯିବ, ପ୍ରାଇସିଂ ମାତ୍ର ରଖିଛି 3,50,000 ଅଛି ଆକ୍ସିମ୍ ପ୍ରାଇସ୍, ଏଇଟା ହେଉଛି ଆମର ଅଟୋମେଟିକ୍ ଭେରିଏଣ୍ଟରେ ପାଇବ, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ଆଉ ଏଇଟା ଅଟୋମେଟିକ୍ ଭେରିଏଣ୍ଟରେ ରହିବ, ଅଟୋମେଟିକ୍ ରହିବ, ଜମା ଚାଲିଛି 7,000 କିଲୋମିଟର ଚାଲିଛି, ଆଉ କଣ୍ଡିସନ୍ ତ ଦେଖିପାରୁଥିବ ଗାଡ଼ିର ପୁରା 7,000 କିଲୋମିଟର ଚାଲିଛି ମାନେ ସର୍ଭିସ 2020 ମାନେ ଲେଟେଷ୍ଟ ଗାଡ଼ି, ହ୍ୟାଣ୍ଡସେଟ୍କୁ ଚଲାଇବା ପାଇଁ ବି ଭଲ ହେବ ଗାଡ଼ି, ପୁରା ଆରାମସେ ଆପଣ ନେବେ ଚଲାଇବେ, କୌଣସି ଏଥିରେ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ କମ୍ପାନୀର ୱାରେଣ୍ଟି ସହକାରେ ବି ସହକାରେ ପାଇବେ ଆପଣ। ନେଗୋସିଏସନ୍ ହେଇଯିବ? ନେଗୋସିଏସନ୍ ହେବ, ଆମର ସବୁଯାକ ନେଗୋସିଏବଲ୍ ପ୍ରାଇସ୍ ଅଛି, କିଛି ବି ଆମର ଅଧିକା ବି ଡାକୁନୁ, ଆଉ ଯାହା କିଛି ହେଇପାରିବ କଷ୍ଟମର ନେଇକି ଆମେ ନେଗୋସିଏବଲ୍ କରିବୁ, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆମେ ସେଇ ଅନୁସାରେ ଆମେ ଦେଖିକି ନେଗୋସିଏବଲ୍ କରିବୁ କଷ୍ଟମର ଅନୁସାରେ। ଭାଇ ନେକ୍ସଟ ଆମ ପାଖରେ ଏଇଟା କ'ଣ ଗ୍ରାଣ୍ଡ i10? ହଁ ଏଇଟା ନାହିଁ, ଏଇଟା ପ୍ଲେନ୍ i10 ଅଛି, ହଣ୍ଡାଇର i10 ରହିବ, 2014 ଲାଷ୍ଟର ଗାଡ଼ି ଅଛି, ଆଉ ଫାଷ୍ଟ ବି ସେକେଣ୍ଡ ଓନର୍ରେ ଗାଡ଼ି ରହିବ, ବାକି ଏଇଟା ତ ଭଲ ଅଛି ଗାଡ଼ି କଣ୍ଡିସନ, ଆସେସୋରି ଫୁଲି ଲୋଡ଼ରେ ଅଛି, ବାକି ଆମର ମ୍ୟୁଜିକ୍ ସିଷ୍ଟମ ଆଣ୍ଡ୍ରଏଡ଼୍ର କଷ୍ଟମର ଲଗାଇ ଦେଇଛନ୍ତି, ଗାଡ଼ିରେ କିଛି କରିବାକୁ ପଡ଼ିବନି, ଖାଲି ଗୋଟେ କୋଡ଼ ପଲିସି ହେବ ଆଉ ସର୍ଭିସିଂ ହେଇ କଷ୍ଟମରକୁ ନନ୍ ଦିଆହେବ, ହାଇ ସିକ୍ୟୁରିଟି ପ୍ଲେଟ୍ ବି ନମ୍ବର ବି ହେଇଯାଇଛି ଅଲରେଡ଼ି, ଆଉ ୟୁନିକ୍ ନମ୍ବର ବି ଅଛି, ଡବଲ୍ ପ୍ରାୟ ଗାଡ଼ି ଦେଖିବେ ୟୁନିକ୍ ନମ୍ବର ସବୁ ଗାଡ଼ିର ପ୍ରାୟ, ଆଉ ବାକି ପ୍ରାଇସିଂ ମାତ୍ର ରଖିଛି 2,90,000 ଅଛି, ଆପରେ ବି ନେଗୋସିଏବଲ୍ କରିକି ଆପଣ ସେଇ 50,000 ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି ଆରାମସେ ଆପରେ ଲୋନ୍ କରିକି ଆପଣ ନେଇ ରିଫାଇନାନ୍ସ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର? ଡକୁମେଣ୍ଟ ଆମର ରହୁଛି ଯେମିତି କଷ୍ଟମର ଆଧାର କାର୍ଡ ରହିବ, ପ୍ୟାନ୍ କାର୍ଡ ରହିବ, ଆଉ ବ୍ୟାଙ୍କ ଲାଷ୍ଟ 6 ଦେବେ, ଆଉ ଇଲେକ୍ଟ୍ରି ବିଲ୍, ଆଉ ତା ସହିତ ଚେକ୍ ଆପଣ ରଖିଦେବେ, ଯେହେତୁ ଆପଣ ଆକାଉଣ୍ଟ ପେରେ ହେବ ଆପଣ ଚେକ୍ ଲାଷ୍ଟ ମୋମେଣ୍ଟରେ ଲାଗିବ, କିନ୍ତୁ ଆଧାର ପ୍ୟାନ୍ ବ୍ୟାଙ୍କ ଷ୍ଟେଟ 6 ଆଉ ଇଲେକ୍ଟ୍ରି ବିଲ୍ ଏଇ 4 କମ୍ପଲସରି ଆପଣ ଯଦି ଅପଡ଼େଟ୍ କରିକି ଆସୁଛନ୍ତି ଆରାମସେ ଆସିକି ଏଠି ଶୋରୁମ୍ରୁ ଆମ ପାଖରୁ ଗାଡ଼ି ନେଇପାରିବା, ଯଦି ଏକାଥରେ ଡକୁମେଣ୍ଟ ଦେଉଛନ୍ତି 2-3 ଭିତରେ ଆମର ରିଫାଇନାନ୍ସ କରିକି ଆମର ଦେଉଛୁ, ଲୋକେସନ୍ 3 ଲାଗୁଛି, 2-3 ଲାଗିବ, ବେଳେ ବେଳେ ଯଦି ଆପଣ ଦେଉଛନ୍ତି ବି 1-2 ଭିତରେ ବି ହେବ, ଯେମିତି ଡକୁମେଣ୍ଟ ଅପଡ଼େଟ୍ ଦେଉଛନ୍ତି, କଷ୍ଟମର ଆଧାର ପ୍ୟାନ୍ ପଠାଇ ଦେଉଛନ୍ତି ରହିଯାଉଛନ୍ତି, ଆଉ କିଛି ଦେଉନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି ଫାଇନାନ୍ସଙ୍କ ଫୋନ୍, ସବୁ ଜିନିଷ କଲେ କୋପରେଟ୍ କଲେ ସବୁ ଜିନିଷ ହେବ। ଆପଣ ବି ଭାଇଙ୍କୁ କୋପରେଟ୍ କରିବାକୁ ପଡ଼ିବ, କାରଣ ଜଲ୍ଦି ଆପଣ ଯେତେ ବି କୋପରେଟ୍ କରିବେ ଆପଣଙ୍କୁ ସେତେ ଜଲ୍ଦି ଆପଣ ରିଫାଇନାନ୍ସ ହେଇପାରିବେ, ଆପଣ ଗାଡ଼ି ନେଇକି ଘରକୁ ଯାଇପାରିବେ। ଆଉ ନେକ୍ସଟ ଏଇଟା ୱାଗନର ଅଛି ସିଲଭର କଲର, ଏଇଟା ଭାଇ କ'ଣ ରହିବ? ଏଇଟା ୱାଗନର ରହିବ, 2016 ଗାଡ଼ି ରହିବ, ଆଉ ନମ୍ବର ବି ଦେଖିପାରୁଥିବେ 0040 ୟୁନିକ୍ ନମ୍ବର ବି ଅଛି, ଆଉ ଗାଡ଼ି ଫାଷ୍ଟ ଓନର୍ରେ ରହିବ, 50,000 କିଲୋମିଟର ଚାଲିଛି, ଆଉ ରିସେଣ୍ଟଲି ଟାୟାର ବି ମୋର 4 ଏକ ନୂଆ ପକାଇଛି, ଗାଡ଼ିରେ କୌଣସି ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣ ନେବେ ଚଲାଇବେ, ଗାଡ଼ିରେ ଯାହା ବି କାମ ଥିଲା ମୁଁ ସବୁ ଛୋଟ ମୋଟ ଯାହା ଥିଲା ଅପଡ଼େଟ୍ କରାଇ ଦେଇଛି, ପ୍ରାଇସିଂ ମାତ୍ର ରଖିଛି 3,10,000 ଆକ୍ସିମ୍ ପ୍ରାଇସ୍, 2016 ୱାଗନର୍ ଫାଷ୍ଟ ଓନର୍ରେ ପାଇ। ଭାଇ କେତେ ଡିପ୍ରି ହେଇଯିବ ଏଇଟା? ଇଏ ହେବ 70-80,000 ଭଳିଆ ଦେଲେ ଆପଣ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି ମିନିମମ୍ଟା, ଆଉ ଯଦି ଦେଉଛନ୍ତି ଆପଣ ହେଇଯିବ 70-80,000 ଦେଲେ ଭାଇ କେତେ ଆସିବ ଇଏମ୍ଆଇ? ଯାହା ବି ହେଲେ ଆପଣ କେତେ ବର୍ଷ ଲୋନ୍ କରିବାକୁ କଷ୍ଟମର ଚାହୁଁଛନ୍ତି ସେଇ ଅନୁସାରେ ଗାଡ଼ିର ଏଜ୍ ନେଇକି ଆପଣଙ୍କର ପ୍ରୋଫାଇଲ୍ ନେଇକି ସବୁ ଜିନିଷକୁ ଦେଖାଯିବ, ସେମିତି କହିହେବନି ଗାଡ଼ିରେ 4 ଲୋନ୍ ହେବ, 5 ବି ଲୋନ୍ ହେଇଯିବ ଆରାମସେ, ସେଇ ଇଏମ୍ଆଇ ସବୁ 4-5 ଭିତରେ ମନ୍ଥଲି ରହିବ ଇଏମ୍ଆଇ। ଆଉ ଗୋଟେ ନେକ୍ସଟ ଆମ ପାଖରେ ରେଡ୍ କଲର୍ରେ ସ୍ୱିଫ୍ଟ ଅଛି, ଏହାର କ'ଣ ଡିଟେଲ୍ସ ରହିବ? ଏଇଟା ଫାଷ୍ଟ କଥା ରହିବ, ସ୍ୱିଫ୍ଟ VDI ରହିବ, ଡିଜେଲ୍ରେ ହଁ ଡିଜେଲ୍, ଆଉ ଆର୍ ବି ବେଷ୍ଟ ମାଇଲେଜ୍ ରହିବ, ଆଉ 2010 ଗାଡ଼ି ଅଛି, ଫାଷ୍ଟ ଓନର୍ ପୁଣି ଗାଡ଼ି ପାଇବେ, ଆର୍ ବି ଦେଖିପାରୁଥିବେ ଗାଡ଼ି ପୁରା ମାନେ ଯାହା ଛୋଟ ମୋଟ ଥିଲା କାମ ମୁଁ କରାଇ ଦେଇଛି, ବାକି ଆର ପ୍ରାଇସିଂ ମାତ୍ର ରଖିଛି 2,00,000 ଟଙ୍କା, ଆ ଉପରେ ବି ଆପଣ ନେଗୋସିଏବଲ୍ କରିକି ଆପଣ
आराम से नहीं परिबे ए फाइनेंस हे परिबे ना यहां पर फाइनेंस होबो नहीं यहां पर फाइनेंस 2 लाख टका आपन नेगोशिएबल कर नेगोशिएट करे 2010 रो गाड़ी स्विफ्ट पुनी आ हम पाखरे ओटे बजेट गाड़ी सेबुलेट स्पार्क अछि एटा कोन रहइबो एटा चेबुलेट स्पार्क रहइबो 2015 रो गाड़ी अछि आ पर हमर इजीली फाइनेंस भी हे जाउची आ गाड़ी भी 2015 अच्छी आ गाड़ी सेकेंड ओनर रही है एटा डॉक्टर यूज भी कार भी अच्छी आ गाड़ी भी माने स्मॉल सेगमेंट रो गाड़ी गाड़ी माने माने रनिंग कंडीशन कौन सी प्रकार आप ने टाटे भी खर्च करा पड़ोनि गाड़ी प्राइसिंग मात्र रखी एटा 130,000 आप गाड़ी ओनरशिप सहित आपर 130,000 टाँपर जब आप 35,000 40,000 डाउन पेमेंट दौरान आपको फाइनेंस करा दिखाई मोर कस्टमर भाई जो सेबुलेट जो स्पार्क पार्ट्स भी अवेलेबल है स्पार्क कंपनी जेहतु 10 वर्ष सर्विसिंग दब तेणुकि मिले कि टे डिले मिली मिली स्पेयर पार्ट कौन भी असुविधा ना जदि भी दूर लोकेशन रू कस्टमर नौकरी कौन प्रोब्लेम हो स्पेयर पार्ट पर आपड़ जब मतलब फोन करेंगे कि पचारे तो मुझे स्पेयर पार्ट अवेलेबल करदेवि किसी सेमती किसी ना आम चाहूँ गाड़ीटा दे सारापर आम मैंने रिलेसन ना गाड़ी वाचे बिकी देलापर आज कौन कस्टमर रिलेसन रे कस्टमर सब टच रे रहा दरकार हाँ भाई ये गोटे बोलेर अच्छे सेवेन सीटर बोलेर भी यहाँ सेवेन सीटर बोलेर अच्छी आटा फास्ट ओनर भी गाड़ी रही है 2017 रो गाड़ी अच्छी आउ गाड़ी रहा मोर गोटे यहाँ अलरेडी आम सोल्ड आउट हो जाए ये ना आम अलरेडी यहाँ जीरो डिपी रे फाइनेंस होगा कि नुआपड़ार कस्टमर नौ जीरो डिपी रे गाड़ी अलरेडी फाइनेंस पड़ी आप्रुवाल हो जाए प्राइसी मात्र 5,30,000 तापर नेगोसिएट करी केते वर्ष पे फाइनेंस करले फाइनेंस अराउंड 4 वर्ष भाया करछंती समथिंग भाई केते ईएमआई से जीरो डाउन पेमेंट करछंती ये से आसी जीव 10,000 भीतर रहइबो एक्जेक्टली तांकर आज ही आसी जीव माने रिपोर्ट आम पाखु को आसीला हमें कहि देबो आज्ञा भाई हमर जो बोलेर रहउची गाड़ी केते माइलेज देखइबो माइलेज 13-14 रहइबो बोलेर एमंग इंजन रहउची आउ गाड़ी स्कॉर्पियो रे से हां स्कॉर्पियो जोडा आसे एडा पावर प्लस इंजन दा छि एमंग इंजन अछि से माइलेज से 13-14 रहइबो एडा को वेरिएंट अछि बोलेर एडा एसएलई मॉडलटा अछि एसएलई हां एसएलई आउ नेक्स्ट टाइम पखरे ओटे मारुति सुजुकी रो इको वैन रहउची भाई एडा कोन रहइबो प्राइस एटा मारुति सुजुकी इको रहइबो एटा गाड़ी अच्छी 5 सीटर अच्छी किंतु कस्टमर 5 सीटर एसी मॉडलटा अच्छी 2019 रो रहइबो एसी अच्छी एसी अच्छी एसी पावर स्टीयरिंग सब जिन पाइबे आ गाड़ी 53,000 किलोमीटर चलती एवं टायर भी सब नुआ पकई गाड़ी आबे चल कौन टाटे आम पाखु ने कौन प्रकार खर्च भी ना आकी य कस्टमर 7 सीटर यूज करते मैंने 5 सीटर अच्छी रजिस्टर 5 सीटर कि कस्टमर मार्केट दुटा लगे हाँ लगे बैक लगे गाड़ी भी पूरा मानते भल भी रखी थे मेन्टेन कर रखते दुई तीनो गाड़ी अच्छी पुणी आउटा भी पर्सनाल यूज करते जेहतु बड़ा भाई पर्सनाल नंबर अच्छे जो जब चाहिए कमर्सियाल नहीं करें आम पाखे सब जिन अच्छी प्राइवेट कमर्सियाल हम कमर्सियाल प्राइवेट भी करूँ कस्टमर जो अनुसार ओनरशिप ट्रांसफर कितने दिन लगे ओनरशिप आम जब क्या नौ दिन रू दुई दिन लग जाए फाइनेंस नौ 7-8 डेज लगे कहीं प्रोसेस करेंगे आम करना कहीं सी फाइनेंस वाला ही बुझे ओनरशिप आम कर फाइनेंस ना आम करूँ ओनरशिप बुझे आम क्या आम सेम डे भी करदे ओनरशिप दुई रू तीन दिन भितर आम ना शो कर पेपर पहुंचाऊँ आर प्राइसिंग मात्र रखी 3,70,000 टाँग अच्छी नेगोसिएशन नेगोसिएशन भाव हम लक्ष भाया डाउन पेमेंट देते आप आराम से नहीं पारे गाड़ी भाई कोई इयर थी गाड़ा 2019 गाड़ी रही है इको के माइलेज देखु तो माइलेज से 17 पाखापाखि आवरेज देखु तो डीजेल ना पेट्रोल ना पेट्रोल ना पेट्रोल वेरिएंट रही है और नेक्स्ट टाइम पाखे गोटे TUV 300 अच्छे ये कौन रही है TUV 300 9 सीटर रही है बोलर तो मार्केट पूरा ना तार भी प्राइसिंग पूरा बहुत हाथ मारी हम नहीं ट्यूब भी ना भल भी चलो बर्तमान यीटर 7 सीटर ट्यूब भी भल भी चलती बाकी सीटर जेहतु टिके डिमांड रहइबो डिमांड भलो कमर्शियल इंजन रहिछि फर्स्ट कथा एमंग इंजन भी रहइबो 2200 सीसी रो हां 15-16 पाखा बाकी माइलेज एवरेज आसी जाउछि आउ आपण एटा कमर्शियल अछि जदि चाहिबे प्राइवेट करिया पई प्राइवेट करिया जदि कमर्शियल अछि आपण कमर्शियल गाड़ी चलछि 70,000 किलोमीटर चलछि 2018 रो गाड़ी अछि फर्स्ट ओनर भी गाड़ी पाइबे आ प्राइसिंग अछि 7,50,000 करछि
ନେଗୋସିଏସନ୍ ହେଇକି ଆପଣ ଯଦି ଆପ୍ରେ କମର୍ସିଆଲ ଯେହେତୁ ଅଛି 1.5-2 lakh ଦେଲେ ଆପଣ ଆରାମସେ ଫଣ୍ଡିଂ ଏ ଗାଡ଼ି ଉପରେ ଆରାମସେ କରିପାରିବେ, ରିଫାଇନାନ୍ସ କରିକି ନେବେ। ଗୋଟେ ନେକ୍ସଟ ଆମ ପାଖରେ XUV 300 ଗୋଟେ XUV 500 W8 ଅଛି, ଏଇଟା କ'ଣ ରହିବ, ଡିଟେଲ୍ସ କ'ଣ ରହିବ? ଏଇଟା XUV 500 ରହିବ ଆଉ W8 ମଡ଼େଲ ରହିବ, 2013 ଗାଡ଼ି ରହିବ, ସେକେଣ୍ଡ ଓନର ପୁଣି ଗାଡ଼ି ଅଛି ଆଉ ଗାଡ଼ି 7-seater ଫାଷ୍ଟ ରହିବ। ବାକି ଆର ଆକ୍ସିମ୍ ପ୍ରାଇସ୍ ମୁଁ ରଖିଦେଇଛି 4,90,000 ରଖିଛି, ତାପରେ ପୁଣି ନେଗୋସିଏବୁଲ୍ କରିକି ଆପଣ ଆରାମସେ ନେଇପାରିବେ ଆଉ ସେଇ ଅନୁସାରେ ଆପଣ ଦେଖନ୍ତୁ ଫାଇନାନ୍ସ ହେଇପାରିବେ। ଫାଇନାନ୍ସ ହେଇଯିବ, 2-3 years ଆରାମସେ ଫାଇନାନ୍ସ ହେଇଯିବ। ଆମ ପାଖରେ ଗୋଟେ ହ୍ୟୁଣ୍ଡାଇର ଭର୍ନା ଅଛି, ଏଇଟା କ'ଣ ରହିବ ଡିଟେଲ୍ସ? ଏଇଟା ରହିବ ଆମର ହଣ୍ଡାଇ ଭର୍ନା ରହିବ, ଗାଡ଼ି 2013 ରହିବ, ପେଟ୍ରୋଲ ଜାଣିଥିବେ ଆପଣ ଜିରୋ ମାନେ ମେଣ୍ଟେନାନ୍ସ ବି ରହିବ, ସେମିତି କିଛି ବି ଗାଡ଼ିରେ କାମ ନାହିଁ, ଯାହା ଅଛି ମୁଁ ଅପଡ଼େଟ୍ କରାଇଦେବି, ହେଲେ କି ପଲିସି ହେବ, ଗାଡ଼ି ରେଡ଼ି ହେବ। ବାକି ଆର ପ୍ରାଇସିଂ ମାତ୍ର ରଖିଛି 4,10,000 ଅଛି, ଆ ପରେ ବି ଆପଣ ରିଫାଇନାନ୍ସ କରିକି ନେଇପାରିବେ, ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣ ନେଇପାରିବେ ଗାଡ଼ି। ଗାଡ଼ି ପେଟ୍ରୋଲ ରହିବ ଆଉ ଫାଷ୍ଟ ବି ଓନର ବି ଅଛି। ଭାଇ କେଉଁ ଇୟର କହିଲେ? 2013 ଗାଡ଼ି ଅଛି। ଭାଇ କେତେ ମାଇଲେଜ୍ ଦେଖିବ ଭର୍ନା? ମାଇଲେଜ୍ ରହିବ 17 ପାଖାପାଖି ଆରାଉଣ୍ଡ ଆସିବ। ଭାଇ ଯେଉଁ ସର୍ଭିସ୍ କଷ୍ଟଟା କେତେ ଆସିବ? ସର୍ଭିସ୍ ନର୍ମାଲି ସେଇ 3-4,000 ଭିତରେ ରହିବ, ଆଉ ଅଏଲ୍ ଚେଞ୍ଜ ନର୍ମାଲି କଲେ ସେଇ 4,000 ପାଖାପାଖି ସର୍ଭିସିଂ ରହିବ। ଆଉ ହ୍ୟୁଣ୍ଡାଇ ଭର୍ନା ପାଖରେ ନେକ୍ସଟ ଆମ ପାଖରେ ଗୋଟେ ଟାଟାର ଜେଷ୍ଟ ଅଛି, ଭାଇ ଏଇଟା କ'ଣ ରହିବ ଡିଟେଲ୍ସ? ଏଇଟା ଟାଟା ଜେଷ୍ଟ ଅଛି, 2019 ଗାଡ଼ି ରହିବ, ଫାଷ୍ଟ ଓନର ବି ଗାଡ଼ି ରହିବ, ଏଇଟା 70,000 kilometer ଭଳିଆ ଚାଲିଛି, ଆଉ ଗାଡ଼ି ବି ଛୋଟ ମୋଟ ଯାହା କାମ ଥିଲା ମୁଁ ଅପଡ଼େଟ୍ କରାଇଦେଇଛି। ବାକି ଗାଡ଼ି ପ୍ରାଇସିଂ ମାତ୍ର କି 4,40,000 ଅଛି, ଆପରେ ବି ନେଗୋସିଏବୁଲ୍ ହେବ, ସେଇ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି ଆକୁ ଆରାମସେ ଆପଣ ନେଇପାରିବେ ଫାଇନାନ୍ସ କରିକି। ଭାଇ ନେଗୋସିଏଟ୍ ହେବ, କଷ୍ଟମର ଆସିଲେ ଭିଜିଟ୍ କଲେ ସୋରୁମ୍। ଗାଡ଼ି କେତେ ମାଇଲେଜ୍ ଦେଖିବ? ମାଇଲେଜ୍ ରହିବ ଡିଜେଲ୍ 20 ପାଖାପାଖି ଆରାଉଣ୍ଡ ଆସିବ। ଭାଇ ଆମର ଟାଟା ଗାଡ଼ିରେ ମାନେ ଟିକେ କାମ ଥାଏ, ଟିକେ ବଡି ରଷ୍ଟ କିଛି ନାହିଁ? ଯାହା ସେମିତି କିଛି ନାହିଁ, ଦେଖିକି ନେବେ ଆପଣ ସେ ଯାହା କମ୍ପାନୀ ମେକାନିକାଲ ହେଉଛି କ'ଣ କହିଲେ ମେକାନିକାଲ କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ପ୍ରକାର ଯାହା ବି ଇସ୍ୟୁ ଥାଏ ଆମେ ସବୁ ଅପଡ଼େଟ୍ କରିକି ଆଣିକି ଦେଉଛୁ, ସେମିତି କିଛି ନାହିଁ। ଆମେ ତ ଗାଡ଼ି ଉଠାଇବା ପୂର୍ବରୁ ଆମେ ସବୁ ଜିନିଷ ଦେଖୁଛୁ ନା। ଆପଣ ଯେତେବେଳେ ଗାଡ଼ି ଉଠାଇବେ ଭାଇ ଆପଣ ଯାଆନ୍ତି? ହଁ ମୁଁ ନିଜେ ଯାଏ, ମୁଁ ଫ୍ରି ଥିଲେ ମୁଁ ନିଜେ ଯାଏ, ନହେଲେ ଅଛନ୍ତି ଲିଫ୍ଟିଂ ପାଇଁ ଅଛନ୍ତି ଷ୍ଟାଫ୍ ଅଛନ୍ତି, ଯିବେ କିଛି ଅସୁବିଧା ନାହିଁ। ଆଉ ନେକ୍ସଟ ଆମ ପାଖରେ ଗୋଟେ ହୋଣ୍ଡାର ଆମେଜ୍ ଗାଡ଼ି ଅଛି, ଭାଇ ଆର କ'ଣ ରହିବ ଡିଟେଲ୍ସ? ହୋଣ୍ଡା ଆମେଜ୍ 2017 ଗାଡ଼ି ରହିବ, ଡିଜେଲ୍ ରହିବ, ଆର୍ ବି ସେ 20 ମାଇଲେଜ୍ ରହିବ, ଆଉ ଫାଷ୍ଟ ଓନର୍ ବି ରହିବ। ବାକି ପ୍ରାଇସିଂ ମାତ୍ର ରଖିଛି 4,80,000 ଅଛି, ଆକ୍ସିମ୍ ପ୍ରାଇସ୍ ଅଛି, ତାପରେ ଆପଣ ସେଇ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଯଦି ଦେବେ ବି ଆରାମସେ ଆପଣ ଫାଇନାନ୍ସ କରିକି ଆରାମସେ ନେଇପାରିବେ। ଭାଇ ଆମେଜ୍ର ମାଇଲେଜ୍ କେତେ? ମାଇଲେଜ୍ 20 ହେବ, ଡିଜେଲ୍ଟା ବା ଡିଜେଲ୍ ଭଡ଼ା ପ୍ରପୋଜାଲ୍ରେ ଚାହିଁଲେ ବି ଆପଣ ଯଦି କମର୍ସିଆଲ୍ ପ୍ରାଇଭେଟ୍ ଅଛି, କମର୍ସିଆଲ୍ ଆପଣ ଚାହିଁବେ ବି କମର୍ସିଆଲ୍ କରିବା ପାଇଁ ମୁଁ କରାଇଦେବି, କିଛି ପ୍ରୋବ୍ଲେମ୍ ନାହିଁ ଆମ ପାଖରେ ସେମିତି। ଭାଇ ଫାଇନାନ୍ସ ହେଇଯିବ? ହଁ ଫାଇନାନ୍ସ ହେଇଯିବ, ଫଣ୍ଡିଂ ଭଲ ହେବ। କେତେ ଡିପ୍ରି ହେଇଯିବ? ଲକ୍ଷେ ଟଙ୍କା ଡିପ୍ରି ହେଇଯିବ, ଲକ୍ଷେ ଟଙ୍କା ଡିପ୍ରି ହେଇଯିବ। ଆଉ ଗୋଟେ ନେକ୍ସଟ ଆମ ପାଖରେ ମାରୁତିର ସୁଇଫ୍ଟ ରହୁଛି, ମାରୁତି ସୁଜିକିର, ଏଇଟା କ'ଣ ରହିବ ଭାଇ, କେଉଁ ଇୟର ଅଛି? ଏଇଟା ରହିବ 2018 ମାରୁତି ସୁଜିକି, ନ୍ୟୁ ମଡ଼େଲଟା ଅଛି, ଫେସଲିଫ୍ଟ ସିପ୍ଟା। ଆଉ ବାକି ଫାଷ୍ଟ ଓନର ଗାଡ଼ି ଅଛି, 33,000 kilometer ବି ଚାଲିଛି, ଗାଡ଼ିର କୌଣସି କିଛି କାମ ବି ନାହିଁ। ପେଟ୍ରୋଲ ନା ଡିଜେଲ? ପେଟ୍ରୋଲ ସୁଇଫ୍ଟ ପେଟ୍ରୋଲ, ଆଉ ଡିଜେଲ ତ ଆସୁନି ପ୍ରାୟ, କମ୍ପାନୀ ବନ୍ଦ କରିଦେଲାଣି, ପ୍ରାୟ ସବୁ ବନ୍ଦ କରିଦେଲାଣି। ବାକି ଆର ପ୍ରାଇସିଂ ମାତ୍ର ରଖିଛି 5,30,000 ଅଛି, ତାପରେ ଆପଣ ଯଦି ଚାହିଁବେ ବି ନେଗୋସିଏବୁଲ୍ କରିକି ରିଫାଇନାନ୍ସ କରିକି ଆରାମସେ ନେଇପାରିବେ। ନ୍ୟୁ ମଡ଼େଲଟା 2018 ଗାଡ଼ି ପାଇବେ ଆପଣ। ଭାଇ ଯେହେତୁ ଏଇଟା ପେଟ୍ରୋଲ 2018 ଲେଟେଷ୍ଟ ଇୟର ରହୁଛି, ମେଣ୍ଟେନାନ୍ସ ବହୁତ କମ୍ ଆସିଥିବ, କାରଣ ପେଟ୍ରୋଲ ଗାଡ଼ି ଯେକୌଣସି ଗାଡ଼ି ଆପଣ ନେଲେ ବି ପେଟ୍ରୋଲ କୌଣସି ପ୍ରକାର ମେଣ୍ଟେନାନ୍ସ ନଥାଏ, ହେଲା କି ଆପଣ ନେବେ ଚଲେଇବେ। ଆଉ ମୁଁ ବି ସବୁ ଜିନିଷ ଭଲ ଭଲ ଗାଡ଼ି ବି ଚଏସ୍ ଗାଡ଼ି ଆଉ ଭଲ ଗାଡ଼ି ବି ରଖୁଛି, ସେମିତି ଅଲଗା ଗାଡ଼ି ବି ଉଠାଉନି। ଆଉ ଯେଉଁମାନଙ୍କ ଯଦି ରିକ୍ୱାର୍ମେଣ୍ଟ, ଯେଉଁ କଷ୍ଟମରମାନଙ୍କ ଡିମାଣ୍ଡ ରହିବ ନାହିଁ ଏଇ ଗାଡ଼ି ଆଣନ୍ତୁ ଭାଇ, ସେ ଗାଡ଼ି ବି ଆମ ପ୍ରାୟ ଆସୁଛି। ବହୁତ ଗାଡ଼ି ଥିଲା, ଗାଡ଼ି ତ ଏବେ ପୂଜା ପାଇଁ ସବୁ ସେଲ୍ ଆଉଟ୍ ହେଇଯାଇଛି, ଯାହା ବି ଏବେ ଲିଫ୍ଟିଂ ହେଇଛି, ଆହୁରି କାଳୀ ପୂଜା ହଁ ଏବେ ବି ଆଉ ଦିୱାଲି ପାଇଁ ବି ଗାଡ଼ି ବହୁତ ପଳେଇଛି। ଆଉ ଗାଡ଼ି ଯାହା ଏବେ ଆସୁଛି ପୁଣି ବି ଅପଡ଼େଟ୍ ଆପଣ ପାଇପାରିବେ, ପୁଣି ଗାଡ଼ି କିଛିଟା ବି ଗାଡ଼ି ଗ୍ୟାରେଜରେ ରହିଯାଇଛି, କାମ ବି ଚାଲିଛି। ଗାଡ଼ି ନେକ୍ସଟ ଭାଇ ଆମ ପାଖରେ କ'ଣ ଏଇଟା ଅଛି? ଏଇଟା ଭର୍ନା ପାଇବେ, 2010 ଭର୍ନା ପାଇବେ, ଗାଡ଼ି ସେକେଣ୍ଡ ଓନର ପାଇବେ, 1.6 ପାଇବେ। ଆଉ ଗାଡ଼ିରେ ଯେତେବେଳେ ସବୁ ଫ୍ୟାସିଲିଟି ଅଛି, ଆପଣ ଡୁଆଲ୍ ଏୟାର ବ୍ୟାଗ୍ ପାଇବେ, ଆଉ ଗାଡ଼ି 1.6 ପାଇବେ, ଆଲୋଇଲ୍ ପାଇବେ। କେଉଁ ଇୟର ଥିଲା ଏଇଟା? 2010 ଅଛି, ଆର ବି ଏୟାର ବ୍ୟାଗ୍ ଆସିଯାଉଛି। ହଁ ଏଇଟା ଟପ୍ପାନ୍ ମଡ଼େଲଟା, 2010 ଆଲୋଇଲ୍ ପାଇବେ, ଯେମିତି ଆପଣ 2013-14 ମଡ଼େଲରେ ପାଉଛନ୍ତି ଏଥିରେ ସେମ୍ ଫ୍ୟାସିଲିଟି ଅଛି, କିଛି ଅଲଗା ନାହିଁ। ବାକି ପ୍ରାଇସିଂ ମାତ୍ର ରଖିଛି 185,000, ଆପଣ ଯଦି ଆପ୍ରେ ଚାହିଁବେ ଆପଣ ନେଗୋସିଏବୁଲ୍ କରିକି ଆପଣ କ୍ୟାସ୍ରେ ପର୍ଚେସ୍ କରିପାରିବେ, କିଛି ଅସୁବିଧା ନାହିଁ, ନେବେ ଚଲେଇବେ। ଆର ବି ଡିଜେଲ୍ ବି ଭଲ ମାଇଲେଜ୍ ରହିବ, ଆଉ ଯେଉଁମାନଙ୍କ ଡିଜେଲ୍ ଅଛି ବଜେଟ୍ ବି କମ୍ ଯେଉଁମାନଙ୍କର, ସେଇମାନେ ଏଇ ଗାଡ଼ିକି ନେଲେ ଆପଣ ଭଡ଼ା ପ୍ରପୋଜାଲ୍ ବି ୟୁଜ୍ କରିପାରିବେ, ନହେଲେ ଯଦି ପର୍ସନାଲ୍ ରଖିବେ ଆହୁରି ବେଟର୍ ହେବ, ଗାଡ଼ିରେ ବି ସେଠି କିଛି ବି କାମ ନାହିଁ, ଆପଣ ନେବେ ଚଲେଇବେ।
ଆଉ ବାକି ଭଲ ଗାଡ଼ି ଆମର ଭଲ ପ୍ରାଇସିଂ ଅଛି 150,000 ଆଫ୍ଟର ମାର୍କେଟରେ ଆପଣ ବୁଝିବେ 2,00,000 ପ୍ଲସ୍ ଡାକିବେ ଆମର ସବୁ ପ୍ରାଇସିଂ କମ୍ ଆପଣ ଯେବେ ଯେଉଁଠୁ ବୁଝନ୍ତୁ ରିଭ୍ୟୁ ଆମର ସବୁବେଳେ ପ୍ରାଇସିଂ ଯେତେବେଳେ ପାଇବ ଜେନୁଇନ୍ ପାଇବ ଆଉ ଜିନିଷ ବି ସେଇ ଗୋଟେ ନେକ୍ସଟ ଆମ ପାଖରେ ବ୍ଲୁ କଲର୍ରେ ମାରୁତିରେ ସ୍ୱିଫ୍ଟ ରହୁଛି ଭାଇ ଏଇଟା କ'ଣ ଡିଟେଲ୍ସ ରହିବ ଏଇଟା ରହିବ ସ୍ୱିଫ୍ଟ ରହିବ 2013 ଗାଡ଼ି ରହିବ ଫାଷ୍ଟ ଓନର୍ ଗାଡ଼ି ରହିବ 65,000 କିଲୋମିଟର ଚାଲିଛି ଆରାଉଣ୍ଡ ବାକି ଏଇଟା ଆମର ଏଇଟା ବି ଡିଜେଲ୍ ମାଇଲେଜ୍ ଯେହେତୁ ଭଲ ଅଛି ସେଇଟା ପାଇଁ ଆମର ଏଇଟା ପର୍ସନାଲ୍ ପାଖାପାଖି ଆମେ ୟୁଜ୍ କରୁଛୁ ଏଇଟା ଆମର ପର୍ସନାଲ୍ ଗାଡ଼ି ହଁ ଏଇଟା ଏବେ ଲିଫ୍ଟିଂ ହେଇଛି କିନ୍ତୁ ଆମର ଯେହେତୁ ଡିଜେଲ୍ଟା ମାଇଲେଜ୍ ବି ଭଲ ରହୁଛି ପାଖାପାଖି 24 ପାଖାପାଖି ମାଇଲେଜ୍ ରହୁଛି ସେଥିପାଇଁ ଆମେ ଏଇଟା ନିଜେ ପର୍ସନାଲ୍ ଯୁଆଡ଼େ ବି ଯାଉଛୁ ନେଇକି ଯାଉଛୁ ଆର ପ୍ରାଇସିଂ ରଖିଛି 3,500,000 ଆକ୍ସିଂ ପ୍ରାଇସ୍ ଅଛି ଯଦି ଚାହିଁବେ ବି ଆପରେ ନେଗୋସିଏଟ୍ କରିକି ଆପଣ ଯାହା କରିକି ଫାଇନାନ୍ସ କରିକି ଲକ୍ଷେ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି ଫାଷ୍ଟ ଓନର୍ ଗାଡ଼ି ଅଛି ପ୍ରାୟ ଆମର କାହା ଯେଉଁଟା ଫାଷ୍ଟ ଓନର୍ ସେକେଣ୍ଡ ଓନର୍ ମୁଁ କହିଦେବି ଫାଷ୍ଟ ଓନର୍ ଅଛି ପୁଣି ବ୍ଲୁ କଲର୍ରେ ପୁଣି ୟୁନିକ୍ କଲର୍ ବି ଅଛି ଆପଣ ନେବେ ଚଲେଇବେ କୌଣସି ପ୍ରକାର ଇଏ ନାହିଁ ଆଉ ଭାଇ ଆମର କ'ଣ ସବୁ ଅଫର୍ ରହୁଥିଲା ଆଉ ଥରେ ଟିକେ କହିଦେବେ ଆମର ଯେମିତି କହିଛି ଫ୍ରି ସର୍ଭିସିଂ ରହିବ 10,000 ଆଉ ବାକି ଫୁଏଲ୍ ପେଟ୍ରୋଲ୍ ହେବ ଆଉ ଡିଜେଲ୍ ଯଦି ଆସୁଛନ୍ତି ଆପଣଙ୍କ 1,000 ଫୁଏଲ୍ ପେଟ୍ରୋଲ୍ ରହିବ ଆଉ ଯଦି ଆପଣ ଓନର୍ସିପ୍ ଇନ୍ସୁରାନ୍ସ ଯଦି ରହୁଛି ଯଦି ଫାଇନାନ୍ସରେ ଆପଣ ନେଉଛନ୍ତି ଆପଣଙ୍କୁ ଫାଷ୍ଟ ପାର୍ଟି ଆମ ତରଫରୁ ଦିଆହେବ ଆଉ ଯଦି ଆଉ ରହିବ ଯଦି ଆପଣ କ୍ୟାସ୍ରେ ପର୍ଚେସ୍ କରୁଛନ୍ତି ଆପଣ ଗାଡ଼ିର ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ପାଇବେ ଯଦି କଷ୍ଟମର୍ ଚାହିଁବେ ଆଉ କିଛି ପେଡ୍ କରିବା ପାଇଁ ତାହେଲେ ଆମେ ଫାଷ୍ଟ ପାର୍ଟି ବି ମିଶେଇକି 50-50 କରିକି କରେଇଦେବା ଭାଇ ଆମର ଯେଉଁ ଗାଡ଼ିର ପ୍ରାଇସ୍ ରହୁଛି ନେଗୋସିଏସନ୍ ସବୁ ଗାଡ଼ିରେ ଆମର ନେଗୋସିଏବୁଲ୍ ଗାଡ଼ି ନେଇକି ନେଗୋସିଏବୁଲ୍ ଅଛି ସେମିତି ଆମର ଆଫ୍ଟର ମାର୍କେଟରେ ଦେଖିବେ ପ୍ରାଇସିଂ ବି ବହୁତ କମ୍ ଆମର ଆଗରୁ ମଧ୍ୟ ସେ ପ୍ରାଇସିଂ କମ୍ ହିଁ ରୁହେ ବେଶୀ ବି ଡାକୁନୁ ବେଶୀ ବି ଏତେ ନେଗୋସିଏବଲ୍ ନାହିଁ ଆଉ ଯେଉଁ ଭାଇମାନେ ବି ଚାହିଁବେ ଆପଣ ଏକ୍ସଚେଞ୍ଜ ବି କରିକି ଗାଡ଼ି ନେବା ପାଇଁ ଚାହୁଁଛନ୍ତି ବାଇକ୍ ହଉ କି କାର୍ ହଉ ଆପଣ ଚାହିଁବେ ଯଦି ବଜେଟ୍ ବି ଆପଣ କମ୍ ଅଛି ଆରାମସେ ଆପଣ ଆସିକି ଏକ୍ସଚେଞ୍ଜ କରିକି ନେବେ କିଛି ନାହିଁ ଫାସିଲିଟି ଭଲ ବି ଅଛି ମେକାନିକାଲ ଅଛି ମେକାନିକାଲ ଯଦି ଆପଣ ମେକାନିକ ଜଣେ ଯଦି ନେଇକି ଆସିବେ କିଛି ଅସୁବିଧା ନାହିଁ ଆଉ ଆପଣ ଗାଡ଼ି ଯେହେତୁ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଆପଣ ସବୁ ଜିନିଷ ଭେରିଫାଇ କରିବେ ନା ଚେକ୍ କରିବେ ମେକାନିକ ଆଣିକି ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ି ନିଅନ୍ତୁ ସେମିତି ନାହିଁ ଆମ କଥାରେ ବି ଗାଡ଼ି ନା ଆମେ ତ ଯେହେତୁ ଥିଲର ଅଛି ଆମେ ସବୁବେଳେ କହୁ ଭାଇ ଗାଡ଼ି ଭଲ ଅଛି କିଏ କାହା ଜିନିଷକୁ ଏବେ ଖରାପ ହୁଏନି କିନ୍ତୁ ଆପଣଙ୍କ ହିସାବରେ ଆପଣଙ୍କୁ ସାଟିସ୍ଫାଏ ଲାଗିବ ପୁଣି ଦରକାର ନା ନାଇଁ ଗାଡ଼ି ଗୋଟେ କିଣୁଛନ୍ତି କାହାର ଫାର୍ଷ୍ଟ ଟାଇମ୍ ପାଇଁ କାହାର ସେକେଣ୍ଡ ଟାଇମ୍ କିଏ ବି ଥାର୍ଡ଼ ଟାଇମ୍ ପାଇଁ କାହାର କେମିତି ଗାଡ଼ି ଗୋଟେ କିଣିବାର ସ୍ୱପ୍ନ ବି ସମସ୍ତଙ୍କର ଥାଏ ଛୋଟ ହଉ ବା ବଡ଼ ହଉ ଗାଡ଼ି ତ ସେମ୍ ଆଉ ଭାଇ ଯେମିତି କହିଲେ ଆପଣ ଗାଡ଼ି ନେଇକି ମେକାନିକ ଆଲାଉ ଅଛି ଆପଣ ଯେହେତୁ ଗାଡ଼ି ଗୋଟେ ପର୍ଚେସ୍ କରି ନେଇକି ଯାଉଛନ୍ତି ଆପଣ ଇନଭେଷ୍ଟ କରୁଛନ୍ତି କିଛି ପଇସା ଆପଣ ଭଲସେ ଚେକ୍ କରନ୍ତୁ ଜାଗା ଉପରକୁ ଆସନ୍ତୁ ଭଲସେ ମେକାନିକ ଦେଖେଇକି ଟେଷ୍ଟ କରିକି ଟେଷ୍ଟ ଡ୍ରାଇଭ୍ ନେଇକି ତାପରେ ଫାଇନାଲ୍ କରନ୍ତୁ ଆଉ ଭାଇ ଆଉଥରେ ଆମ ଭିୟର୍ସ ମାନଙ୍କୁ ଲୋକେସନ୍ କହିଦେବେ ଲୋକେସନ୍ ଆମର ଯଦି ଆପଣ ଆସୁଛନ୍ତି ହୋଟେଲ୍ ଗ୍ରୀନଫିଲ୍ଡ ମାରିଦେବେ ହାଇଟେକ୍ ସ୍କୋୟାର୍ରେ ଆପଣ ହାଇଟେକ୍ ମେଡ଼ିକାଲ ଯିବାକୁ ଯେଉଁ ରୋଡ଼୍ ଅଛି ହୋଟେଲ୍ ଗ୍ରୀନଫିଲ୍ଡ ସାଇଡ଼୍ରେ ପୁରା NS ସାଇଡ଼୍ରେ ଆମର ପୁରା ସୋରୁମ୍ ଆପଣ ହୋଟେଲ୍ ଗ୍ରୀନଫିଲ୍ଡ ଲୋକେସନ୍ ମାରିଦେଲେ ବି ପଳେଇ ଆସିବ ଆମର ବୋର୍ଡ଼ ବି ମରାହେଇଛି ଆମର ସ୍ମାର୍ଟ ସିଟି ଅଟୋ ରିଲର ଆରାମସେ ପାଇଯିବେ ଯଦି ବି ନ ପାଇପାରିବ ମୋତେ କଲ୍ କଲେ ମୁଁ ଲୋକେସନ୍ ସେୟାର କରିଦେବି ଆପଣ ଇଜିଲି ଭିଜିଟ୍ କରିପାରିବେ ସୋରୁମ୍ ପାଇବାରେ କିଛି ଅସୁବିଧା ହେଉଛି ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆସୁଛି ଆପଣ କଣ୍ଟାକ୍ଟ କରିକି ଆସି ପ୍ରଭୁ ଭାଇଙ୍କ ସୋରୁମ୍ରେ ପହଞ୍ଚି ପାରିବେ ଯାହାର ନାଁ ରହୁଛି ସ୍ମାର୍ଟ ସିଟି ଅଟୋ ଡିଲ୍ସ ଆଉ ଆଜି ଆମ ସାଙ୍ଗରେ ପ୍ରଭୁ ଭାଇ ଥିଲେ ଆମେ ତାଙ୍କ ସୋରୁମ୍ରେ ଥିଲୁ ବହୁତ ସାରା ଗାଡ଼ିର ଭେରାଇଟି ଆପଣମାନଙ୍କୁ ଦେଖାଇଲୁ ଆଗକୁ କେମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରନ୍ତୁ ସେ ପର୍ଯ୍ୟନ୍ତ ପ୍ରଭୁ ଭାଇ ଆଉ ମୁଁ ରହିଲୁ ନମସ୍କାର।